ଦଶପତ୍ର ମାରିବି କି ନାହିଁ ଦଶପତ୍ର ମାରିଲେ ଚାକିରି ପଳେଇବ ନା ମତେ ଫିଲିଙ୍ଗ ହେଲା ୟୁ ଆର୍ କିକିଂ ଅସାଇଡ୍ ଦି ଲେମେନ୍ ମାଇ ସେଲ୍ଫ ଆଇ ଆମ୍ ଫିଲିଙ୍ଗ ଲାଇକ୍ ଦାଟ୍ ନାଇଁ ଟ୍ରାନ୍ସଫର୍ମର ଆପଣ ଭଲ ଡିସିସନ୍ ନେଉଛନ୍ତି ଓଭର ଡିସିସନ୍ ନେଉଛନ୍ତି ଆଜ୍ଞା ବହୁତ ବର୍ଷ ବହୁତ ବର୍ଷ ହେଲାଣି ମାନେ ଆମକୁ ଘନ ଘନ ଲୋକ ଫୋନ୍ ଆଜ୍ଞା ଏ ହାଇସ୍କୁଲ ମାଷ୍ଟର ଠିକ ପଳେଇଲା ଆଜ୍ଞା ଆଉ ଆମେ କଲେକ୍ଟର ସାର୍ ପଚାରିଲୁ ନା କିଛି ହେଇନି ଆଜ୍ଞା ଏଇ ଭିତରେ ଆପଣ 100-200 ପ୍ରଶ୍ନ କିଶୋର ଟ୍ରାନ୍ସଫର୍ ପ୍ରମୋସନ୍ ନାହିଁ ଡେପୁଟେସନ୍ ପଠେଇଛନ୍ତି ମାନେ ମନ୍ତ୍ରୀ କଣ କହିଲେ ଆପଣ କରିସାରିଛନ୍ତି ଖବର ବି ମାନେ ମନ୍ତ୍ରୀ ପାଖରେ କଲେକ୍ଟର ମହାଶୟ ଦାୟିତ୍ୱ ନେଇଛନ୍ତି ସେ ତ ଚେୟାରମ୍ୟାନ ଅଛନ୍ତି ଟ୍ରାନ୍ସଫର କମିଟିର ନ୍ୟାସନାଲ ଲାଇସେନ୍ସ ଯୋଉ ହଉଛି ତାପରେ ସେ ବିଚାର କରିବେ ବୋଲି ଦାୟିତ୍ୱ ନେଇଛନ୍ତି ଶିକ୍ଷାଧିକାରୀ କାହାକୁ ଜନପ୍ରତିନିଧିମାନଙ୍କୁ ସମ୍ମାନ ଦେଉନାହାନ୍ତି ବୋଲି ବି ଅଭିଯୋଗ ହେଉଛି ନାହିଁ ତାପରେ ମୋର କିଛି ବକ୍ତବ୍ୟ ନାହିଁ ତାପରେ ଶିକ୍ଷା ଅଧିକାରୀ କାହାକୁ ଖାତିରି କରୁନାହାନ୍ତି ଯେତେ ଅଭିଯୋଗ କଲେ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନି ଖାତିରି କରେ କାହିଁ ସେ ନାଇଁ ନାଇଁ ସେ ଶିକ୍ଷା ଅଧିକାରୀ ଆସିଛନ୍ତି କାମ କରିବା ପାଇଁ ସେ କାମ କରୁଛନ୍ତି କାହିଁକି ଖାତିରି କରିନି ସମସ୍ତଙ୍କୁ ଖାତିରି କରୁଛନ୍ତି ସାମ୍ବାଦିକମାନଙ୍କୁ ପ୍ରବେଶ କରିବାକୁ ସମୟରେ ଢେଙ୍କାନାଳରେ ନୂଆ ନୂଆ ନିୟମ ବାହାର କରୁଛନ୍ତି ଯେଉଁଟା ଓଡ଼ିଶାରେ କେଉଁଠି ହେଇନଥିବ ନାଇଁ ସେଟା ଆପଣ ଶିକ୍ଷା ଅଧିକାରୀ ଯାଇ ପଚାରିବେ ନା ଶିକ୍ଷା ଅଧିକାରୀ କିଛି ପ୍ରଶ୍ନର ଉତ୍ତର ଦେଉନାହାନ୍ତି ମୁଁ ତା ଉପରେ ଉତ୍ତର କ'ଣ ଦେଇପାରିବି ଆପଣଙ୍କୁ ଜାତକ ବିଚାର ବାସ୍ତୁ ବିଚାର ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052